ଆଜି ହେଉଛି ନାଗ ଚତୁର୍ଥୀ ଓଷା, ସେଥିପାଇଁ ମୁଁ ଫଟାଫଟ ରେଡି ହେଇଗଲି ଓଷା ପାଇଁ। କିଛି ଲୋକ ଅଛନ୍ତି ଯେଉଁମାନେ ଓଷା କ'ଣ ଜାଣିନାହାନ୍ତି, ଆଉ ଭୋଗ କ'ଣ ମଧ୍ୟ ନିଅନ୍ତି ଜାଣିନାହାନ୍ତି। ତ ଏଥିରେ ମେନ୍ ଭୋଗ ହେଉଛି ଚୁଡ଼ା, ଆଉ ଏଇ ଓଷା ଆଖି ପାଇଁ କରାଯାଏ। ତ ଚତୁର୍ଥୀ ଓଷା ଚଉରା ପାଖରେ କରାଯାଏ। ମୁଁ ଗଲାବେଳକୁ ସବୁ ସଜାସଜି ସରିଥିଲା, ଆଉ ସେଠି ଯିଏ ଓଷାରେ ଦେହୁରାଣୀ ଥିଲେ ଚୁଡ଼ାରେ ନାଗ ନାଗୁଣୀ ତିଆରି କରୁଛନ୍ତି। ତ ଆମର ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲା। ଝିଅ ଓ ସ୍ତ୍ରୀ ଲୋକମାନେ ବହୁତ ଖୁସିରେ ପୂଜା କରନ୍ତି, ଆଉ ଏପଟେ ଘଣ୍ଟ ବାଜିବା ମଧ୍ୟ ଆରମ୍ଭ ହେଇଗଲା। ତାପରେ ଆସିଗଲା ଜିଅନ୍ତା ଚେଙ୍ଗ ମାଛ। ଏ ମାଛ ଗୁଡାକୁ ସିନ୍ଦୁର କଜଳ ଲଗାଇକି ବର୍ତ୍ତମାନ ଗୋଟେ ଖାଲରେ ପାଣି ଢାଳିକି ଦିଆଯିବ। ସେଇ ପାଣିରେ କ୍ଷୀର ହଳଦୀ ଦେଇକି ସେଥିରେ ମାଛ ଛାଡ଼ି ଦିଆହବ। ତାପରେ ଆରମ୍ଭ ହେଇଗଲା ବହିପଢା। କମେଣ୍ଟରେ ଜଣେଇବେ ଏ ଓଷା କିଏ ଜାଣିଛନ୍ତି ଆଉ କିଏ ଜାଣିନାହାନ୍ତି। ତାପରେ ଭୋଗ କରିବା ପାଇଁ ଆରମ୍ଭ ହେଇଗଲା ସବୁ ଚୁଡ଼ା ଢଳାଢଳି ଆଉ ଫଳମୂଳ କଟାକଟି। ସେପଟେ ପଞ୍ଚାମୃତ ଠାକୁରଙ୍କ ପାଖରେ ଲଗେଇ ଦିଆହେଲା। ସିନ୍ଦୁର ଚନ୍ଦନ ମଥାରେ ଲଗେଇକି ଆଳତି ଆମେ ନେଇଗଲୁ। ତାପରେ ପୁଷ୍ପାଞ୍ଜଳି ଆମର ଆରମ୍ଭ ହେଇଗଲା। ମୁଁ ଜାଣିଛି ଯେ ଶିଳପୁଆରେ ନଡିଆ ଭଙ୍ଗା ହୁଏ, ହେଲେ ପ୍ରଥମ ଥର ଦେଖିଲି ଯେ ମାର୍ତୁଳରେ ନଡିଆ ଭଙ୍ଗା ହଉଛି। ହେଲେ ଆପଣମାନେ ଏମିତି କରିବେନି, ଶିଳପୁଆରେ ହିଁ ନଡିଆ ଭାଙ୍ଗିବେ। ତାପରେ ସେଇ ମାଛ ଛାଡ଼ିଥିବା ପାଣିକି ଆମେ ନେଇଗଲୁ। ତ ସେଇଠି ମୋର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ଯିଏ କି ଆମର ମାଇଁ ହେବେ। ତାପରେ ମୁଁ ଓଷା ସାରିକି ଘରକୁ ଗଲା ମାତ୍ରକେ ସେଇ ମାଛ ପାଣିକି ମୁଁ ଦି ପଟ ଆଖିରେ ଲଗେଇକି ଭୋଗ ପାଇଦେଲି। ହଉ ରହିଲି ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଜୟ ଶିବ।